ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଖୁସି ଅଛି, କାହିଁକିନା ବାପ ଘରୁ ଯେହେତୁ ଜିନିଷ ଆସିଛି ମୋ ମନ ବହୁତ ସାରା ଖୁସି ଅଛି। ଆପଣମାନଙ୍କର ବାପ ଘରୁ ଯେତେବେଳେ ଜିନିଷ ଆସେ ଆପଣମାନଙ୍କର ମନଟା କେମିତି ଥାଏ, ଆପଣମାନେ କମେଣ୍ଟରେ କହିବେ। ମୋ ମନ ବହୁତ ଖୁସି ଅଛି, କାହିଁକିନା ମୋ ମା' ମୋ ପାଇଁ ସବୁ ପ୍ରକାର ଜିନିଷ ସଜେଇ ସଜେଇକି ମୋ ପାଇଁ ପଠାଇଥିଲା। ସେଥିପାଇଁ ମୋ ମନ ବହୁତ ଖୁସି। ଯେପର୍ଯ୍ୟନ୍ତ ବାପଘର କତିରେ ମା' ଥିବ ସେପର୍ଯ୍ୟନ୍ତ ଝିଅର ବଳ ବହୁତ ଥାଏ, କାହିଁକିନା ସବୁବେଳେ ଝିଅର ଆଶା ଥାଏ ବାପଘର ଉପରେ। ଯେତେବେଳେ ପର୍ଯ୍ୟନ୍ତ ମା' ଅଛି ସେପର୍ଯ୍ୟନ୍ତ ତା'ର ସାହା ଅଛି। ସେଥିପାଇଁ ମୋ ମା' ମୋ ପାଇଁ ବଡ଼ି କତିରୁ ପୋଇ, ଏମିତିକି ସୋରିଷ, ଏମିତିକି ଗୋଟା ନଡ଼ିଆ, ଗୁଆ ସବୁ କିଛି ମୋ ପାଇଁ ମୋ ମା' ମୋ ପାଇଁ ପଠେଇଛି। କାହିଁକିନା ଝିଅ ଯେହେତୁ ଖାଇବ କ'ଣ କରିବ କ'ଣ ନାହିଁ, ସେଥିପାଇଁ ମୋ ମା' ମୋ ପାଇଁ ସବୁ ପ୍ରକାର ଜିନିଷ ମୋ ପାଇଁ ସଜେଇକି ପଠେଇଛି। ସେଥିପାଇଁ ମୁଁ ବହୁତ ସାରା ଖୁସି ଅଛି। ଏସବୁ ଜିନିଷ ସବୁ ଭିଡ଼ିଓ ସୁଟ୍ କରିକି ମୁଁ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ, କାହିଁକିନା ମନ୍ଦିର ଗଲେ ମୁଁ ସାବିତ୍ରୀ ଓଷା ଯେହେତୁ କରିଛି ସେଥିପାଇଁ ମନ୍ଦିର ଯାଇତେ ନିହାତି ପଡ଼ିବ। ସେଥିପାଇଁ ମୁଁ ସବୁ ସାଜସଜା କରି ରଖିଦେଇକି ବାହାରି ପଡ଼ିଲି ମନ୍ଦିର ଯାଇତେ, କାହିଁକିନା ଆମ ଗାଁରେ ଆଉ ଜଗନ୍ନାଥ ମନ୍ଦିର କତିରେ ହିଁ ଆମର ଏଇ ସାବିତ୍ରୀ ଓଷାଟି କରନ୍ତି। କାହିଁକିନା ଆମର ଗାଁ ସାରା ହିଁ ମା ଆଉ ଶାଶୁ ଯାଆମାନେ ସବୁ ଗୋଟେ ଜାଗାରେ ହିଁ ଆମେ କରୁ। ସେଥିପାଇଁ ଆମେ ସମସ୍ତେ ସେଇଠିକି ବାହାରି ପଡ଼ିଲୁ। ମୋର ବଡ଼ ଯାଆ ମୋ ପାଖରେ ବସିଥିଲା। ମୁଁ କହିଲି, ଦିଦି ଆଉ ଗୋଟେ ଭିଡ଼ିଓ କରିନେବା। ଦିଦି କହିଲେ, ଠିକ୍ ଅଛି, ଭିଡ଼ିଓ ତ କରିବୁ ଆଉ କ'ଣ, ଭିଡ଼ିଓ କର। ଏଇଠି ଗୋଟେ ଭିଡ଼ିଓ କରିନେ, ସବୁବେଳେ ତ ସବୁଆଡ଼ୁ ଭିଡ଼ିଓ କରୁଛୁ, ଆଉ ସାବିତ୍ରୀ ଓଷା ଅଛି ଗୋଟେ ଭିଡ଼ିଓ କରିନେ, ଠାକୁରଙ୍କ କତିରେ ସମସ୍ତେ ଅଛନ୍ତି। ମୁଁ ସବୁଠୁ ଭିଡ଼ିଓ କରତେ ଲାଗି ପଡ଼ିଲି। ଯେହେତୁ ମୋର ଯାଆ ଆଉ ଶାଶୁ ଆସିଥିଲେନି, ସେଥିପାଇଁ ମୁଁ ସଂକଳ୍ପ କରିନଥିଲି। ଆଉ ମୋର ଯାଆ ଆଉ ଶାଶୁମାନେ ସବୁ ଆସିଲା ପରେ ହିଁ ମୁଁ ସଂକଳ୍ପ କରିବି। ସେଥିପାଇଁ ଯାଆମାନେ ସମସ୍ତେ ସଂକଳ୍ପ କରୁଥିଲେ, ସେଇ ଭିତରେ ମୁଁ ଭିଡ଼ିଓ ଟିକେ କରିନେଲି। ଜୟ ଜଗନ୍ନାଥ। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣଙ୍କୁ କେମିତି ଲାଗିଲା? ଆମ ଗାଁରେ ହିଁ ଏ ମନ୍ଦିରଟି ଅଛି, ଆମ ଘର ପାଖରେ ପୁରା। ମୁଁ ଭିଡ଼ିଓ କେତେବେଳେ ବି ଉଠାଇ ପାରିନି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ମନ୍ଦିରଟି କେମିତି ଭାବରେ ହେଇଛି। ସବୁ ଭୋଗରାଗ ସବୁ ସଜେଇ ସାଜେଇକି, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ସଜେଇ ସାଜେଇକି ରଖିଦେଇକି ମୁଁ ବାହାରି ପଡ଼ିଲି ଭିଡ଼ିଓ କରତେ। ଭିଡ଼ିଓ କରିସାରିଲା ପରେ ମୋର ଶାଶୁ ଯେହେତୁ ଆସିନଥିଲେ, ସେଥିପାଇଁ ମୁଁ ଅପେକ୍ଷା କରିଥିଲି ତାଙ୍କ ପାଇଁ। ସେମାନେ ଯେତେବେଳେ ଆସିବେ ମୁଁ ସଂକଳ୍ପ କରିବି। ଆଉ ସିଏ ଯେହେତୁ ଆସିକି ପହଞ୍ଚିଗଲେ, ମୁଁ ବାହାରି ପଡ଼ିଲି ସଂକଳ୍ପ କରିତେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, କାହିଁକିନା ଭିଡ଼ିଓରେ ମୋ ଯାଆ ଆଉ ତିନି ଯାଆ ଆମେ ଆଉ ଦୁଇ ଶାଶୁ ଆସି ପହଞ୍ଚିଗଲେ। ଆମ ଘରରେ ହିଁ ଆମେ 5 ଜଣ, ଜଣେ ଜଣେ ବା କେତେ ଥର କରିବୁ? ସେଥିପାଇଁ ନନା କହିଲେ, ତୁମର ସବୁ ଫ୍ୟାମିଲି ଆସିଯାଆନ୍ତୁ, ତୁମେ ଏକା ସାଙ୍ଗରେ କରିନେବ। ସେଥିପାଇଁ ମୋର ଶାଶୁ ଆଉ ଦୁଇ ଯାଆ ଆସି ପହଞ୍ଚିଗଲେ, ମୁଁ ବସି ପଡ଼ିଲି ସଂକଳ୍ପ କରିତେ। ଆମେମାନେ ସଂକଳ୍ପ କରିସାରିକି ଭୋଗରାଗ ସବୁ କଟାଯିବ, ସେଥିପାଇଁ ନନା କ'ଣ କଲେ ନା ସଂକଳ୍ପ କରତେ ବସି ପଡ଼ିଲେ। ସଂକଳ୍ପ କରୁ ସରୁ ସଂକଳ୍ପ ଯେହେତୁ ସରିଗଲା, ମୁଁ ବାହାରି ପଡ଼ିଲି ଭୋଗରାଗ ସବୁ କାଟିବା ପାଇଁ, କାହିଁକିନା ଭୋଗରାଗ ସମସ୍ତଙ୍କ ସମସ୍ତେ ଭୋଗରାଗ ନିଜେ ନିଜେ ହିଁ କାଟିବେ, କାହିଁକିନା ସମୟ ତ ନାହିଁ। ସେଥିପାଇଁ ସମସ୍ତେ ସମସ୍ତଙ୍କର ଭୋଗରାଗ ସମସ୍ତେ କାଟିବେ। ଆଉ ଭୋଗ ସବୁ କାଟି କୁଟିକି ରଖି ସାରିଲା ପରେ ନନାଙ୍କ କତିରେ ସବୁ ସାଇଜ୍ କରିକି ଆମେ ଥୋଇଦେଲୁ। ଥୋଇ ସାରିଲା ପରେ ଆମେ କ'ଣ କଲୁ ନା ବସିଗଲୁ ସବୁ ଲାଇନ୍ ଧରିକି। ଯେହେତୁ ପୂଜା ନନା କରିବେ, ସେଥିପାଇଁ ଆମେ ଆଉ କିଛି ନ ଇଏ କରିକି ଆମେ ବସି ପଡ଼ିଲୁ। ଯେହେତୁ ଭୋଗ ଲାଗିବ, ସେଇଥିପାଇଁ ଆମେ କିଛି ଆଉ ନ କହିକି ସବୁ ଚୁପଚାପ ବସି ପଡ଼ିଲୁ। ନନା ଭୋଗ କରିସାରିଲା ପରେ ଆମେ ସବୁ ବାହାରି ପଡ଼ିଲୁ ଘରକୁ।